ପୁରୁଣା ଦିନର କଥା। ଗୋଟିଏ ଗାଁରେ ମୁକୁନ୍ଦ ନାମକ ଏକ ବ୍ୟକ୍ତି ରହୁଥିଲେ। ସେ ବହୁତ ଲୋଭୀ ଥିଲେ। ତାଙ୍କ ପାଖରେ ଅନେକ ଜମି, ଧନ, ଗାଁର ସବୁଠୁ ବଡ଼ ଘର ଥିଲା, କିନ୍ତୁ ତଥାପି ସେ କେବେ ସନ୍ତୁଷ୍ଟ ହେଉନଥିଲେ। ସେ ସବୁବେଳେ ଅଧିକ ଧନ କେମିତି ହାସଲ କରିବେ ସେଥିରେ ଚିନ୍ତା କରୁଥିଲେ। ଏକଦିନ ସେ ଜଙ୍ଗଲରେ ଗଲେ ଓ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ତାଙ୍କ ସାମ୍ନାରେ ଏକ ଧର୍ମଦେବତା ପ୍ରକାଶ ହେଲେ। ଦେବତା କହିଲେ, ମୁଁ ତୁମକୁ ଏକ ଆଶୀର୍ବାଦ ଦେଉଛି, ତୁମେ ଯାହା ଛୁଇଁବ ତାହା ସୁନା ହେଇଯିବ। କିନ୍ତୁ ଏହାର ଫଳ ଭଲ କି ଖରାପ ସେ ଅନୁଭବ ତୁମେ କରିବ। ମୁକୁନ୍ଦ ଖୁସିରେ ଝୁମି ପଡ଼ିଲେ। ଘରକୁ ଫେରି ସେ ଘର, ଦେଉଳି, ଗାଁ ପାଇଁ ଥିବା ସବୁକିଛି ଛୁଇଁ ଛୁଇଁ ସୁନା କରିଦେଲେ। ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେ ଦିନ ବେଳେ ଭୋଜନ କରିବାକୁ ବସିବା ସମୟରେ ତାଙ୍କ ହାତ ଖାଦ୍ୟକୁ ଛୁଇଁଲା, ଖାଦ୍ୟ ସୁନା ହେଇଗଲା। ପିଲା ଆସି ଗଲେ, ତାଙ୍କୁ ଝପଟିଲେ, ସେମାନେ ମଧ୍ୟ ସୁନା ହେଇଗଲେ। ତାଳେ ମୁକୁନ୍ଦ ବୁଝିଲେ, ଲୋଭ ତାଙ୍କୁ ବିନାଶ କରିଦେଇଛି। ସେ ଦେବତାଙ୍କ ପାଖକୁ ଫେରିଗଲେ ଓ କହିଲେ, ଦୟାକରି ଏ ଆଶୀର୍ବାଦ ଦୂର କରନ୍ତୁ। ମୋତେ ଆମ ସାଧାରଣ ଜୀବନ ଫେରାଇ ଦିଅନ୍ତୁ। ଦେବତା ତାଙ୍କ ଅନୁତାପ ଦେଖି ଦୟା କରିଲେ ଓ ଆଶୀର୍ବାଦ ଦୂର କରିଦେଲେ। ତାପରେ ମୁକୁନ୍ଦ ଅବଶେଷରେ ଲୋଭ ଛାଡ଼ି ସାଧାରଣ ଜୀବନ ଜୀବନ୍ତୁ ଲାଗିଲେ। ଶିକ୍ଷା: ଅତିରିକ୍ତ ଲୋଭ ସବୁ କିଛି ନଷ୍ଟ କରିଦିଏ। ସନ୍ତୁଷ୍ଟିରେ ମଧ୍ୟ ସଫଳତା ଅଛି।